ସାର୍ କ'ଣ କହିବାକୁ ଚାହିଁବେ ଗଣେଶ ପୂଜାରେ ଯେହେତୁ ଆସୁଛି ଶୁଭେଚ୍ଛା ବାର୍ତ୍ତା କ'ଣ? ଶଶଧର ପଣ୍ଡା ସମାଜ ରାଉରକେଲା। ଯେହେତୁ କି ବର୍ଷର ପ୍ରଥମ ପର୍ବ ବୋଲି ଆମେ ଗଣେଶ ପୂଜାକୁ ଧରିଥାଉ, ଆଠ ତାରିଖ ଦିନ ଏ ବର୍ଷ ଗଣେଶ ପୂଜା ରବିବାର ଦିନ ପଡ଼ୁଛି। ଏଇ ଗଣେଶ ପୂଜା ଯେହେତୁ କି ପର୍ବର ବର୍ଷର ଆରମ୍ଭ, ତେଣୁ ଏଇ ଗଣେଶ ପୂଜା ଉପଲକ୍ଷେ ଭୁବନେଶ୍ୱର ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ବା ସମସ୍ତ ଜନସାଧାରଣ ମୋ ତରଫରୁ ଅଶେଷ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏବଂ ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ ବହୁ ଅନୁଷ୍ଠାନମାନଙ୍କରେ ଏହି ଗଣେଶ ପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତି। ସାର୍ ଆମ ଓଡ଼ିଶାରେ ଗଣେଶ ପୂଜା କାହିଁକି ଏତେ ଧୁମଧାମରେ, କୋଣ ଅନୁକୋଣ ସବୁ ଗହଳିରେ ଚର୍ଚ୍ଚା ଜାଣିଲି ଏତେ? ପୂଜା କରିବାରେ କ'ଣ ନିର୍ଦ୍ଦିଷ୍ଟ ସ୍ଥାନ ଅଛି? କୋଣ ଅନୁକୋଣରେ ବିଦ୍ୟାଳୟ କତୁରୁ କ୍ଲବ ପାଖରୁ ସମସ୍ତେ ପାଳନ କରିବେ, ଏଇଟା ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଆଜ୍ଞା, ଯେହେତୁ ଗଣେଶ ପୂଜା ବର୍ଷର ପ୍ରଥମ ପର୍ବ ବୋଲି ଆମେ ଗଣନା କରୁଛୁ, ତେଣୁ ଏହା ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ସମସ୍ତେ ଏହାକୁ ପାଳନ କରିପାରିବେ ଏବଂ ଘରେ ଘରେ ବି ଗଣେଶ ପୂଜା ପାଳନ କରୁଛନ୍ତି। ବିଶେଷ କରିକି ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ ଧନ୍ୟବାଦ, କାହିଁକିନା ସେମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ବଢ଼ିଥାନ୍ତି। ରାହୁଲ ଅବସରପ୍ରାପ୍ତ ଅଧ୍ୟକ୍ଷ ଉଚ୍ଚ ନ୍ୟାୟାଳୟ କଟକ, ଗଣେଶ ପୂଜା ଏହା କହିବା କଥା, ଗଣେଶ ହେଉଛନ୍ତି ଆମର ଆଦି ଦେବତା, ତେଣୁ ଯେକୌଣସି କାର୍ଯ୍ୟ କରିବା ଆରମ୍ଭରୁ ଗଣେଶଙ୍କୁ ଆହ୍ୱାନ କରାଯାଏ, କାରଣ ଆମର ବିଘ୍ନ ବିନାଶ ସେ କହନ୍ତି, ତେଣୁ ବିଘ୍ନ ବିନାଶ କେମିତି କହୁଛି, ତେଣୁ ଓଡ଼ିଶାର ଗଣ ଅନୁଗୁଣରେ ଲୋକମାନେ ଗଣେଶଙ୍କୁ ପୂଜା କରନ୍ତି, କାରଣ ଗଣେଶ ହେଉଛି ଆଦି ଦେବତା, ତାଙ୍କୁ ପୂଜା କଲେ ଆମର ସମସ୍ତ ବିଘ୍ନ ଦୂର ହେବ, ଇଭେନ୍ ବିବାହ ବ୍ରତରେ ମଧ୍ୟ ଗଣେଶଙ୍କୁ ପ୍ରଥମେ ଆହ୍ୱାନ କରାଯାଏ। ତେଣୁ ଗଣେଶ ପୂଜା ହେଉଛି ଆମର ଗୋଟେ ପ୍ରଥା, ଯାହାକୁ ସମସ୍ତେ ଓଡ଼ିଶାର ସବୁ ଲୋକ ଏବଂ ଘରେ ଘରେ ସ୍କୁଲ କଲେଜ ମାନଙ୍କରେ ଏହି ପର୍ବ ପାଳନ କରିଥାନ୍ତି।